ସମସ୍ତେ ଏମିତି ଭୁଲ କରିଛି ଯେ କଣ କରିଛି ମୋ ସଦା? ଗୋଟେ ମର୍ଡର କେସ୍ ସାକ୍ଷୀ ସେ ଦେବାଶିଷକୁ ଜେଲକୁ ପଠେଇ ଦେଇଥିଲେ। ଖାଲି ସେତିକି ନୁହଁ, ସେ କେସ୍ ପାଇଁ ଦେବାଶିଷ ଚାକିରି ବି ଚାଲି ଯାଇଛି। ବହୁତ ଯାହା କହୁଛନ୍ତି ସେ ସବୁ କଥା କଣ ସତ? ସତ ନୁହଁ, ଅଙ୍କର ମିଛ। ମୁଁ ମାରିଥିଲି କିନ୍ତୁ ପୋଲିସ ଥାନାରେ ସବୁ ସତ କହୁଥିଲେ ତମେ ନିଜ ନୁହଁ। ତମେ ହଉଛ ମୋ ସାମନ୍ତ ଭାଇ, ସେ ହଉଛନ୍ତି ମୋ ସାମନ୍ତ ଭାଇର ସ୍ତ୍ରୀ। ମାନେ ମୋ ଶତ୍ରୁ। ये तो शत्रु है। ମୁଁ ତ ଶତ୍ରୁ ନୁହେଁ, ମୁଁ ତ ନିଜର। ମୁଁ ତ ସାମନ୍ତ ଭାଇ ନୁହଁ, ମୁଁ ତ ନିଜ ଭାଇ। ବୁଝା ନିଜ ମନକୁ ବୁଝାଅ, ସ୍ତ୍ରୀ ମାନଙ୍କୁ ବି ବୁଝାଅ। ଏସବୁ ଶୁଣିବା ପାଇଁ ଆମର ଧୈର୍ଯ୍ୟ ନାହିଁ। ଭିତରକୁ ଚାଲ, ଭିତରକୁ ଚାଲ, ଚାଲ କହୁଛି। ଚାକିରିଟା ଖାଇଦେଲୁ ନା, କେମିତି କଲୁ? କଣ ଭାଇକୁ ଦୁନିଆ ସମୟ ସଜାଇ ଦେଲ? ତମେ ଇଏ କଣ କହୁଛ? ତମେ ତ ନିଜେ ଶୁଣିଲ ଦେବାଶିଷ ନିଜ ମୁହଁରେ ସ୍ୱୀକାର କଲେ ସେ ମଣିଷ ମାରିଛନ୍ତି ବୋଲି। ମଣିଷ ମାରିଛି ବୋଲି ପୋଲିସ ଆଗରେ କହୁଥିଲା କାହିଁକି? ତମେ ବି ଅନେକ ପ୍ରଶ୍ନ କରୁଛ। ଆଉ କାହାକୁ ନ୍ୟାୟ ଦେବା ପାଇଁ ଯାଇ ମୋ ଭାଇ ଥରେ ମାଟି କରିଦେଲା ନା ମାଉସୀ। ବୟସ ପାଇବା ପାଇଁ କେତେ ସାଧନା, କେତେ ବ୍ରତ ଦରକାର। ଭୁଲ କଲା ମାଉସୀ, এইটা বিরাট বড় ভুল কলা। ମୋ ଭାଇମାନଙ୍କ ପ୍ରତି କରି ମାଉସୀଙ୍କର ସବୁ ଉପକାରକୁ ଆଜିଠୁ ମୁଁ ଆର ଭୁଲି ଗଲି। ଆଉ ଏଇଟାକୁ ବି ମୁଁ ଆଜିଠୁ ଭୁଲି ଗଲି। ଏଇଟାକୁ ଚିହ୍ନିଲି କି ଜାଣିନି, ଏଇଟା ଆଜିଠୁ ମୋ ପାଇଁ ଅପରିଚିତ। କିଛି ଶୁଣିବିନି ମାଉସୀ। ମୋ ଭାଇ ପାଇଁ ଯାହା କରିଛି ଆଉ ପାଖରେ ଠିଆ ହେବା ପାଇଁ ମତେ ଘୃଣା ଲାଗୁଛି, ଘୃଣା। ଶୁଣ, ଆଜିଠୁ ତୁ ମତେ ଭୁଲିଯିବୁ। ଆଉ ତୋର ଶଙ୍କା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ବିଧବା ହେଇଯିବ, ବିଧବା। ଦେବାଶିଷର ଘର ନୁହଁ, ଏଇଟା ହଉଛି ମୋ ଘର। ଦେବାଶିଷ ଚାହିଁଲେ ବି ତମକୁ ଏ ଘରୁ ବିଦା କରିଦେଇ ପାରିବନି। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୋ ଝିଅର ପରିଚୟ ନେଇ ତମେ ମୋରି ଘରେ ରହିବ। ଭିତରକୁ ଯାଅ, ଭିତରକୁ ଯାଅ ପରା କହିଲି, ଯାଅ ଭିତରକୁ। ସୁଲଗ୍ନା, ଯାହାକୁ ତ ଭଲ ପାଇ ବାହା ହେଇଥିଲୁ, ତା ମୁହଁରେ ଏସି ପକେଇଲା କିଏ? ସାଗର ଏ ଅବସ୍ଥା ପାଇଁ ଦାୟୀ କିଏ? ଅନ୍ୟ କେହି ନୁହଁ, ସେ ନିଜେ ଦାୟୀ। ତମରି ଏ ଉତ୍ତର ମୁଁ ଆଶା କରୁନଥିଲି ସୁଲଗ୍ନା। ତୁ ଭୁଲି ଯାଉଛୁ, ସାରା ଦୁନିଆ ଥିଲା ଗୋଟେ ପଟରେ, ସାଗରକୁ ପାଇ ବୋଲି ତୁ ଥିଲୁ ଆଉ ଗୋଟେ ପଟରେ। ଯୋଉଥିପାଇଁ ଦେବାଶିଷ ପାଇଁ ବାଡୁ ପାଳେ ଗାଧେଇ ସାରିଲା ପରେ ବି ତୁ ସାଗର ହାତ ଧରି ଏ ଘର ଛାଡି ଚାଲି ଯାଇଥିଲୁ। ହେଲେ ବାହାଘର ପରେ ସାଗର ତ ପାଇଁ ଏମିତି କଣ ଅଦରକାର ହେଇଗଲେ ଯେ ତୁ ତା ସ୍ୱାମୀ ଭଳିଆ କେମିତି ଦେଖାଦେଖି କରୁଛ? ଆରେ ଏଇ ତ ଭଲ ପାଇବା, ଏଇ ତ ପ୍ରେମ। ସାଗରକୁ ଭଲ ପାଇ ମୁଁ ଭୁଲ କରିଛି। ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ଖାଲି ପାପ କରିନି, ମହା ପାପ କରିଛି ମୁଁ।